ସକାଳୁ ସକାଳୁ ମୋ ମନ ଦୁଃଖ ଦେଖି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ହେଉଥିବେ ଆପଣମାନେ ଯେ କି ମନ ଦୁଃଖ କ'ଣ ପାଇଁ ଏମିତି ଦେଖନ୍ତୁ ପାଗଟା ଦେଖନ୍ତୁ ଏଇଥିପାଇଁ ମୋ ମନ ହିଁ ଦୁଃଖ ଅଛି କାରଣ ପୁରା ଚାରି ସାରେ ବର୍ଷା ଟୋଟାଲି ଉଦା ମୋତେ ବର୍ଷା ଋତୁଟା ବିଲକୁଲ ପସନ୍ଦ ନାହିଁ। ଏ ବର୍ଷା ପାଗର ମୋତେ ଇଚ୍ଛା ହେଲା ଟିକେ କିଛି ଖାଇବା ପାଇଁ ଭାବିଲି କ'ଣ ଖାଇବି ତାପରେ ଭାବିଲି ହଁ ପିଆଜି କରି ଖାଇଦେବା କାରଣ ପିଆଜି ମୋତେ ବହୁତ ପସନ୍ଦ ପିଆଜି ପକୁଡ଼ି ମୁଁ ଟିକେ ଭଲ କରେ ଆଉ ଏମିତି ଡାଇଲଗ୍ ମାରିଦେନି ମୁଁ ସେମିତି ବି ଏତେ ବି ଭଲ କରେନି ଯେମିତି ଦୋକାନର କରନ୍ତି ଟେଷ୍ଟି। ତ ଭାବିଲି ଟିକେ କରିକି ଖାଇଦେବା ଆଉ ସମସ୍ତଙ୍କୁ ଖୁଆଇଦେବା ବି ମଧ୍ୟ ବର୍ଷା ଦିନଟା ଯେହେତୁ ହେଇଛି ତ ପୁରା ତରତର ହେଇକି ଲାଗି ପଡ଼ିଲି ଯେ ହେଉଛି ପିଆଜି କରିବା ପାଇଁ। ତ ମୁଁ ଏଠି ଫାଷ୍ଟ ପିଆଜ ଗୁଡ଼ାକ କାଟିଦେଇକି ବେସନ ପକାଇଦେଲି। ଇଏ ବି ସେଦିନ ବ୍ରେଡ଼୍ ଚପ୍ କରିବା ପାଇଁ ଆଣିଥିଲେ ବେସନ ଗୁଡ଼ାକ ପିମ୍ପୁଡ଼ି ଲାଗିଗଲାଣି ମୁଁ ଦେଖିଥିଲି ତାକୁ ରଖିଦେଇକି ବେସନ ବି ତାକୁ କରିଦେଲି ତାକୁ ବେସନ ଦେଖନ୍ତୁ ଏଇଠି ମୋର ବ୍ୟାଟର ପୁରା ରେଡ଼ି। ତାପରେ ମୁଁ ଗୋଟେ କରିକି ପିଆଜି ଛାଙ୍କିଦେଲି। ପିଆଜି ଛାଙ୍କିବା ଭିତରେ ମାମା ଆସିକି କହିଲେ ହେଉଛି ଖାଲି ପିଆଜି କ'ଣ ପାଇଁ ଛାଙ୍କିଲୁ ପକୁଡ଼ି ଛାଙ୍କିଲୁନି ଭଲ ଲାଗିଥାନ୍ତା। ଏ ପିଆଜିର ହିଁ ମୁଁ ପକୁଡ଼ି ଏମିତି ଛାଙ୍କିଦେଲି ଦେଖିପାରୁଥିବେ। ତାପରେ ଏଠି ମାନେ ଟିକେ ଲାଲ ହେଇଗଲା ପରେ ମୁଁ ତାକୁ ଖୋଲିଦେଲି ଦେଖିଲା ବେଳକୁ ଲୁଣ ହେଇନଥିଲା। ତାପରେ ଆଉ ଯେତିକି ବାକି ଥିଲା ତାକୁ ମୁଁ ଆଉ ଥରେ ଲୁଣ ପକେଇକି ତାକୁ ମୁଁ ଛାଙ୍କିଦେଲି। ଏଇଠି ସବୁ ମୋର ଛାଙ୍କିକି ମୁଁ ରଖିଦେଇ ସାରିଲା ପରେ ଆଉ ଯାହା ବାକି ଥିଲା ମୁଁ ତାକୁ ଛାଙ୍କିଦେଲି। ଛାଙ୍କି ଦେଇ ସାରିଲା ପରେ ତାପରେ ମୋର ହେଉଛି ମାମା କହିଲେ ହେଉଛି ମୁଁ ଆଉ କାହିଁକି ଏତେ ସବୁ ଛାଙ୍କିଲୁଣି ପାମ୍ପଡ଼ ଦୁଇଟା ଅଛି ସେଇଟା ବି ଛାଙ୍କିଦେ ଆଉ କାହିଁକି ସେଇଟା ରଖିବୁ ଦେଇକି ମୁଁ ବି ସେଇଟାକୁ ବି ଛାଙ୍କିଦେଲି। ଛାଙ୍କି ଦେଇ ସାରିଲା ପରେ ମାନେ ଏଇଟା ଚାଉଳ ପାମ୍ପଡ଼ ମାମା କିଣିକି ଆଣିଥିଲେ କେଉଁଠି ଯେଉଁ ଗ୍ରୁପ୍ରେ ଯେଉଁ ବିକ୍ରି ହୁଏ ସେଇ ଚାଉଳ ପାମ୍ପଡ଼ ବହୁତ ଟେଷ୍ଟ ଲାଗୁଥିଲା ଭଲ ଲାଗୁଥିଲା ବି ଚାଉଳ ପାମ୍ପଡ଼ ଗୁଡ଼ାକ ଛୋଟ ଥିଲା ଆଗରୁ ବହୁତ ବଡ଼ ଆସେ କିନ୍ତୁ ଏବେ ବହୁତ ଛୋଟ ଯିଏ ଯେମିତି ପ୍ୟାକେଟ୍ ଆଣିପାରିବ ଆମ ମାମା ଏମିତି ଛୋଟିଆ ପ୍ୟାକେଟ୍ ଆଣିଥିଲେ। ଦେଇକି ଏଇଠି ଦେଖନ୍ତୁ ମୁଁ ସବୁ ଏଇଠି ଛାଙ୍କିଦେଲି ଆଉ ମୋ ପକୁଡ଼ି ବି ଏଇଠି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇବା ମୋତେ କହିଲେ ତୁ ଆଗ ଖାଇଦେ ମୋତେ ଆଗ ଦେଇଦେଲେ ଟିକେ ତାପରେ ମୁଁ ଟିକେ ଦେଖିଲି ଦେଖିଆ କେମିତି ହେଇଛି ତ ଟିକେ ଟେଷ୍ଟ କଲି ହଁ ଭଲ ହେଇଥିଲା ଆଉ ଟିକେ ଯେହେତୁ ପଛରେ ଲୁଣ ପକାଇଥିଲି ତ ତଥାପି ଭଲ ହେଇଥିଲା। ତାପରେ ରୋଷେଇ କରିବା ପାଇଁ ମୁଁ ଯାଇଥିଲି ଭୃଷଙ୍ଗ ପତ୍ର ଆଣିବା ପାଇଁ ବାବା ଆଣ୍ଠିଏ ପାଣି କୁହନା ଯେଉଁ କଷ୍ଟରେ ସେ ବାଡ଼ି ଭିତରକୁ ଗଲି ତା ଭିତରେ ପତ୍ର ଛିଡ଼ ମାନେ ସବୁ ପାଣି ବି ବର୍ଷା ବି ପ୍ରବଳ ହେଇଥିଲା ସେଠାରେ ବି ପତ୍ର ଥିଲା ଗୋଟେ ପତ୍ର ମୋ କାନ୍ଧରେ ପଡ଼ିଗଲା ଝଟିକି ମୁଁ ପୁରା ଡରିଗଲି ମୁଁ କହିଲି ସାପ ଗଳି ପଡ଼ିଲା ନା କ'ଣ ଆଉ ଦେଖିଲା ବେଳକୁ ଗୋଟେ ପତ୍ରଟା ଥିଲା। ତାପରେ ମୁଁ ପଳେଇ ଆସିଲି କାରଣ ମୋତେ ଖଟା ଦରକାର ଥିଲା ମୁଁ ତ କେବେ କାକୁଡ଼ି କି ଖଟା ଦିଆ ତରକାରୀ ମୁଁ କେବେ ଖାଇନଥିଲି। ମାମା କହିଲେ କାକୁଡ଼ିକୁ ଖଟା ଦେଇକି ରାନ୍ଧିବା ପାଇଁ ମୁଁ ସେଥିପାଇଁ ମୁଁ କହିଲି ମୋତେ କହିଦିଅ ମୁଁ ରାନ୍ଧିଦେବି। କହିଲେ ଏମିତି ଫାଷ୍ଟ ତେଲ ପକାଇବୁ ଭୃଷଙ୍ଗ ପତ୍ର ପକାଇକି ଏମିତି ଛୁଙ୍କ ଦେବୁ ତାପରେ ତା ଭିତରେ ଜେଜେ ପଳେଇ ଆସିଲେ ମୁଁ ତାଙ୍କ ପାଇଁ ଚାହା ବି କରିଦେଲି। ଚାହା କରିଦେଇ ମୁଁ ଯେଉଁ ସାରୁ ଆଳୁ କାଟିକି ରଖିଥିଲି ତାକୁ ସିଝେଇକି ଖୋଲିଦେଲି କାରଣ ମାମା ଆସିକି କହିଲେ କି ପିଙ୍କୁଲ ଆଣିଛନ୍ତି ମଟନ୍ ଆଉ ହେଉଛି ତ ମଟନ୍ କରାଯିବ ତ ସେଥିପାଇଁ ମସଲା ସବୁ ରେଡ଼ି କରିଦେ। ତ ମୁଁ ଏଠି ମସଲା ରେଡ଼ି କରିଦେଇ ଆଳୁ ସବୁ ଖତମ କରିଦେଲି। ତାପରେ ଦେଖିବା ମଟନ୍ କେତେବେଳେ ଆସୁଛି ତ ଏଠି ଆସି ଆମର ମଟନ୍ ବି ପହଞ୍ଚିଗଲା ଆଉ ବହୁତ ବଡ଼ ପିସ୍ ଥିଲା ନା ସେଥିପାଇଁ ତାକୁ ହେଉଛି ଛୋଟ ପିସ୍ କରାହେଉଥିଲା। ତ ମଟନ୍ ଖାଇକି ମନ ପୁରା ଖୁସି ହେଇଯାଇଛି ଆଜି ଯେହେତୁ ମଟନ୍ ହେବ 2 ଦିନ ହେଲା ମଟନ୍ ଖିଆଇନଥିଲା କାରଣ ଆମର ପ୍ରତ୍ୟେକ ସୋମବାର ମଟନ୍ ହୁଏ ବାର ଦେଖିକି ରବିବାର ବୁଧବାର ଆଉ ହେଉଛି ଶୁକ୍ରବାର ଏମିତି ମଟନ୍ ହୁଏ। ଆମର ଅଧିକାଂଶ ବହୁତ ମଟନ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ସମସ୍ତଙ୍କର ମଟନ୍ ପସନ୍ଦ ସେଥିପାଇଁ ଟିକେ ବେଶୀ ମଟନ୍ ହୁଏ ଆମର ଆଉ ମଟନ୍ ବହୁତ ଭଲ ମାମା ରାନ୍ଧନ୍ତି ସେଥିପାଇଁ ମାମାଙ୍କୁ କୁହାହେଲା ମାମା ରାନ୍ଧିବା ପାଇଁ ଯେତେବେଳେ ବି ମଟନ୍ ଆସେ ମାମା ହିଁ ରାନ୍ଧନ୍ତି। ଆଉ ହେଉଛି ମୁଁ କହିଲି ତ ମସଲା ଆଉ ଟିକେ ହଳଦୀ ଦେଇକି ଗୋଳେଇ ଦେଇଥାଉ ଟିକେ ସମୟ ରଖିଦେଇ ସାରିଲା ପରେ ମଟନ୍ଟା ଭଲ ହେବ। ତାପରେ ମଟନ୍ ହେଇଛି ଶୁଣିକି ମଟନ୍ କାଙ୍ଗାଳି ପେଟ ମାନେ ପାଣି ପିଇକା ବାନ୍ତି କରିକି ପେଟ ଖାଲି କଲେଣି ଯେ ମଟନ୍ ଖାଇବେ ବୋଲି ଯେମିତି କହିଦେଲି ଟିକେ ପାଣି ପିଇକି ମଟନ୍ ଖାଇବ ବୋଲି ପେଟଟା ଖାଲି କରୁଛୁ ନା କ'ଣ ସେ ଜିନିଷଟା ଟିକେ ମୁଳିଦେଲେ ଖୁସି ହେଇକି। ତ ଏଇଠି ମୋର ପୁରା ରେଡ଼ି ହେଇଯାଇଛି ଭାତ ସାଙ୍ଗକୁ ମଟନ୍ ଆଉ ସିଏ ବି ତାଙ୍କୁ ବି ଦିଆହେଲା ସିଏ ବି ଖାଇଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍